हेलो फ्रेंड्स, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭାରତ ଏପରି ଅନ୍ଧବିଶ୍ୱାସରେ ଭରି ରହିଛି, ଯେଉଁଠି ଛୋଟ ମୋଟ ଘଟଣାକୁ ନେଇ ଶୁଭ ଅଶୁଭ ଯୋଡ଼ାଯାଏ। କେବେ କାଚ ଭାଙ୍ଗିଯିବା କିମ୍ବା କେବେ ବିଲେଇ ରାସ୍ତା ଅତିକ୍ରମ କରିବା, ବହୁତ କିଛି ଏପରି ଘଟଣାକୁ ନେଇ ଆମେ ନାନା ପ୍ରକାର ଅନ୍ଧବିଶ୍ୱାସ ମନରେ ନେଇ ଚଳୁ ଓ ତାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିନେଉ। କିଛି ଏପରି ଭାବନା ବି ଅଛି, ଯେବେ ମଣିଷର ଆଖି ପତା ଡେଇଁବାକୁ ନେଇ କିଛି ଲୋକଙ୍କର କହିବା କଥା କି ଯଦି ବା ଆଖି ଡେଇଁଲେ ତେବେ କିଛି ଅଶୁଭ ଘଟଣା ହେବାକୁ ଯାଉଛି। ଏହି କଥା କେତେକାଂଶରେ ଠିକ, ଆସନ୍ତୁ ଜାଣିବା ଏହି ବିଷୟରେ। ବେଳେ ବେଳେ ଆଖି ଡେଇଁବାର ଏକ ନିର୍ଦ୍ଦିଷ୍ଟ କାରଣ ହୋଇଥାଏ। ଆମ ମାଂସପେଶୀରେ ପୀଡ଼ା, ଏହି ସମୟରେ ଆମ ମାଂସପେଶୀ ଭାଗରେ ଏକ ଅଜବ ପ୍ରକାର ଟାଣି ହୋଇଥାଏ, ଯାହା ଆଖିର ପତା ଡେଇଁବାକୁ ଲାଗେ। ଏମିତି ସମୟରେ ଅନ୍ଧବିଶ୍ୱାସ ପଡ଼ିବା ପରିବର୍ତ୍ତେ ଆରାମ କରନ୍ତୁ, କାରଣ ଆପଣଙ୍କ ଜୀବନରେ କେବେ କେଉଁ ବଡ଼ ସମସ୍ୟା ଆସିବାର ନାହିଁ। ଲୋକେ ମିଥ୍ୟାରେ ଫସାଇ କରି ଆପଣଙ୍କୁ ନାନା ପ୍ରକାର ଭ୍ରମ ସୃଷ୍ଟି କରୁଛନ୍ତି। ଆଖି ଡେଇଁବାର ଆଉ ଏକ କାରଣ ହୋଇପାରେ ଆପଣ ଭଲ ଭାବେ ଶୋଇପାରୁନାହାନ୍ତି। ଗତ ରାତିର ନିଦ ଭଲ ଭାବେ ନହେଲେ ଏହା ସକାଳ ସମୟରେ ଆଖି ପତା ଡେଇଁବା ଏକ ସାଧାରଣ କଥା ଅଟେ। ଏମିତି ହାଲତରେ ଗାଡି ଚଳେଇବା ବାରଣ ଅଟେ। ଆଖି ଡେଇଁବାର ଆଉ ଗୋଟେ କାରଣ ଅଛି, ଯାହାକି ଆଖି ପୋଡିବା। ଅଧିକାଂଶ ସମୟରେ ଫୋନ କିମ୍ବା ଲ୍ୟାପଟପ୍ ବ୍ୟବହାର କଲେ ଏହା ପୋଡିବାକୁ ଲାଗିଥାଏ। ଏମିତିରେ ଆପଣ ଆଖିକୁ ଧୋଇ ଦିଅନ୍ତୁ, ଫ୍ରେଶ ଲାଗିବ। କିଛି ଲୋକ ଶାରୀରିକ ରୂପରେ ଅଧିକ ଦୁର୍ବଳ ହୋଇଥାନ୍ତି ଓ ପ୍ରତି ଘଣ୍ଟାରେ ତାଙ୍କୁ ମୁଣ୍ଡ ବୁଲାଇଥାଏ। ଏମିତି ସମୟରେ ଆଖି ଡେଇଁବା ଏକ ମାମୁଲି କଥା ହୋଇଥାଏ। ଭିଟାମିନ ଅଭାବ ସକାଶେ ଏହି ଘଟଣା ଘଟିଥାଏ। ଏହାର ନିରାକରଣ ପାଇଁ ବେଲେସେଡ ଡାଏଟ ଦରକାର ହୋଇଥାଏ। ଏହି ପ୍ରୋବ୍ଲେମ ଜେନେଟିକ ବି ହୋଇପାରେ, କାରଣ ମା ବାପାଙ୍କ ରୋଗର ଦୁଃପ୍ରଭାବ ଛୁଆଙ୍କ ଉପରେ ପଡିଥାଏ। ଆଖି ଡେଇଁଲେ କିଛି ସମୟ ଲଗାତାର ପଲକ ପକାଉଥାନ୍ତୁ। ଏମିତି କରିବା ଦ୍ୱାରା ଆଖି ଡେଇଁବା ବନ୍ଦ ହୋଇଯିବ। କେବେ କେବେ ଆଖିର ପୁତଲି ଗୁଡିକ ଫସିଗଲେ ଏହାର କାରଣରୁ ହୋଇଥାଏ। ଆକସ୍ମିକ ମୁକ୍ତି ପାଇବାକୁ ହେଲେ ଆଖିକୁ ମସାଜ କରନ୍ତୁ ଏବଂ ଧ୍ୟାନ ରଖନ୍ତୁ କି ତେଲ ଥଣ୍ଡା ନଥାଉ, କାରଣ ଥଣ୍ଡା ଦିନରେ ଏମିତି ଲକ୍ଷଣ ଦେଖାଯାଇଥାଏ। ଏହି ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବାକୁ ହେଲେ ହାଇଡ୍ରୋଥେରାପି ଫାଇଦାଦାୟକ ହୋଇଥାଏ। ଏହି କ୍ରିୟାରେ ହାଲକା ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ ଓ ପ୍ରାୟ 15 ମିନିଟ ପର୍ଯ୍ୟନ୍ତ ଆଖିକୁ ଏପରି ଛାଡି ଦିଅନ୍ତୁ। କଟନ କପଡ଼ାରେ ଧୋଇ କରି ଆଖିରେ ପଟି ବାନ୍ଧି ଦିଅନ୍ତୁ। ଏମିତି ଯଦି ଗୋଟେ ସପ୍ତାହରୁ ଅଧିକ ହୋଇଥାଏ, ତେବେ ଚିକିତ୍ସକଙ୍କୁ ଦେଖାଇବା ଜରୁରୀ ଅଟେ। ଏହା ଏକ ବଡ ରୂପ ନେଇ ଆଖିର ଶକ୍ତି ପହଞ୍ଚି ପାରିବ।